ଯେଉଁମାନେ ନନଭେଜ୍ ଲଭର୍ ତ ସେମାନଙ୍କୁ ଚିକେନ୍ ପକୋଡ଼ା ନିହାତି ଭଲ ଲାଗୁଥିବ। ଆଉ ଏମିତି କ୍ରିସ୍ପି ଚିକେନ୍ ପକୋଡ଼ା, ଯେଉଁଟାକି ବାହାରୁ କ୍ରିସ୍ପି ହେଇଥିବ ଆଉ ଭିତରୁ ପୁରା ସଫ୍ଟ ହେଇଥିବ। ଆଉ ଏମିତି ଯଦି ଥରେ ବନେଇକି ଖାଇବେ, ଆପଣ ବାର ବାର ଇଚ୍ଛା କରିବେ ବନେଇକି ଖାଇବାକୁ। ତାହେଲେ ଡେରି କାହିଁକି, ଚାଲନ୍ତୁ ବନେଇବା ଷ୍ଟାର୍ଟ କରିଦେବା। ଏଠି ଚିକେନ୍ ନେଇଯାଇଛି ମୁଁ 750 ଗ୍ରାମ। ଆଉ ସେଥିରେ ମୁଁ ଦେଉଛି ରସୁଣ ଆଉ କଞ୍ଚା ଲଙ୍କାର ଛେଚା, ଯେଉଁଟାକି ଛେଚା ମସଲା। ମୁଁ ଏଥିରେ କୌଣସି ପ୍ରକାର ବଟା ମସଲା ୟୁଜ୍ କରୁନି। ତାପରେ କିଛି ଧନିଆ ପତ୍ରକୁ କାଟି ନେଇଛି। ଧନିଆ ପତ୍ରକୁ ବି ଆମେ ଭଲସେ କାଟି ନେବା। ଆଉ ମେନ୍ ଜିନିଷ, ଯେଉଁଟାକି ତା'ର ଫ୍ଲେଭର୍ ବଢ଼େଇବାରେ ସାହାଯ୍ୟ କରିବ, ସେଇଟା ହେଉଛି ଭେରସୁଙ୍ଗା ପତ୍ର। ଆଉ ଏଇଠି ମୋ ହଜବେଣ୍ଡ ଆଉ ଝିଅ ବି ମୋତେ ଏଥିରେ ହେଲ୍ପ କରୁଛନ୍ତି। ହଜବେଣ୍ଡ ଏସବୁ ମିକ୍ସ କରିବାରେ ମୋତେ ଟିକେ ହେଲ୍ପ କରିବେ। ମୁଁ ସବୁ ଦେଇଦେବି ଆଉ ସେ ସବୁ ମିକ୍ସ କରିଦେବେ। ତ ଏଇଠି ମୁଁ ସବୁ ସଜେଇକି ନେଇଯାଉଛି, କ'ଣ ଯାହା ଯାହା ଦରକାର ମୋର। ଅଣ୍ଡା ନେଇଛି ମୁଁ, 750 ଗ୍ରାମ ପାଇଁ ଦୁଇଟା ଅଣ୍ଡା ନେଇଛି। ଏବେ ଅଣ୍ଡା ଦୁଇଟା ଯାକ ଦେଇଦେଲେ। ତାପରେ ଯେଉଁ ଛେଚିକି ଦରଦରା କୁଟା କରିକି ରଖିଥିଲେ କଞ୍ଚା ଲଙ୍କା ଆଉ ରସୁଣ ଛେଚା, ତାକୁ ଦେଇଦେଲେ। ଧନିଆ ପତ୍ର ଆଉ ଭୃସୁଙ୍ଗା ପତ୍ର, ତାକୁ ମଧ୍ୟ ଦେଇଦେଲି। ତାପରେ ଯେତିକି ଟେଷ୍ଟ ହିସାବରେ ମୁଁ ଲୁଣ ଦେଇଦେଲି, ହଳଦୀ ପାଉଡ଼ର ଦେଇଦେଲି ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଲି। ଏଥିରେ ମୁଁ କୌଣସି ପ୍ରକାର କଲର୍ ଆଡ଼୍ କରିନି। ଆପଣ ଏମିତି ବିନା କଲର୍ରେ ବି ଖାଇବେ, ବହୁତ ବଢ଼ିଆ କଲର୍ ଆସିବ। କାଶ୍ମୀରୀ ରେଡ଼୍ ଚିଲି ଅଳ୍ପ ଟିକେ ଦେବେ। ତାପରେ କର୍ଣ୍ଣଫ୍ଲୋର୍ ମୁଁ ଯେତିକି ଦରକାର ସେଇ ହିସାବରେ ଦେଇଛି। ଏତିକି ଥିକନେସ୍ ଆସିବା ପର୍ଯ୍ୟନ୍ତ ଆପଣମାନେ ଦେବେ କର୍ଣ୍ଣଫ୍ଲୋର୍। ତାପରେ ଅଳ୍ପ ଟିକେ ସୋୟା ସସ୍ ଆଉ ଟମାଟୋ ସସ୍ ଆଉ ଧଳା ରାଶି ମୁଁ କିଛି ନେଇଛି, ଯେଉଁଟାକି ଆପଣ ଅପସନାଲ୍, ଯଦି ନାହିଁ ତ ପକାଇବେନି। ହେଲେ ରାଶିଟା ଯଦି ପକାଇବେ, ତାହେଲେ ଦେଖିବେ ଆପଣଙ୍କ ଟେଷ୍ଟରେ କିଛି ଅଲଗା ପ୍ରକାର ଫ୍ଲେଭର୍ ଆସିବ, ଯେଉଁଟାକି ବହୁତ ବଢ଼ିଆ ଲାଗେ। ତାପରେ 2 ଘଣ୍ଟା ୟାକୁ ମ୍ୟାରିନେସନ୍ ପାଇଁ ଛାଡ଼ିଦେବା। ଆଉ 2 ଘଣ୍ଟା ପରେ ୟାକୁ ଭଲସେ ତେଲ ଗରମ କରିଦେବା ଆଉ ଗରମ କଲା ପରେ ୟାକୁ ଛାଣିବା। ଦେଖନ୍ତୁ, ଭଲ ଭାବରେ ଏପଟ ସେପଟ କରି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭଲସେ କ୍ରିସ୍ପି କରି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏସବୁ ଚିକେନ୍ ପକୋଡ଼ାକୁ ଆମେ ଫ୍ରାଏ କରିଦେବା। ଦେଖିପାରୁଥିବେ ପକୋଡ଼ାର କଲର୍। ଫୁଡ଼୍ କଲର୍ ଦେବାର କିଛି ଆବଶ୍ୟକତା ହିଁ ନାହିଁ। ଆଉ କ୍ରିସ୍ପି ତ ଆପଣମାନେ ସାଉଣ୍ଡରୁ ଜାଣିପାରୁଥିବେ। ବହୁତ ଟେଷ୍ଟି ହେଇଥିଲା ସତରେ। ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ ଆଉ କିଛି ବି ଆପଣଙ୍କ ମନପସନ୍ଦ ଚଟଣି ସହିତ ଆକୁ ଗରମା ଗରମ ସର୍ଭ କରନ୍ତୁ ଆଉ ଖାଆନ୍ତୁ। ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି କେମିତି ଲାଗିଲା। ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କ ସାଙ୍ଗସାଥି ଆଉ ପରିବାର ବର୍ଗ, ଯେଉଁମାନେ କି ନନଭେଜ୍ ଲଭର୍, ସେମାନଙ୍କୁ ଏଇ ଭିଡ଼ିଓଟି ସେୟାର କରନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ।